ଆଲିବାବା ଆଉ ଚାଳିଶ ଚୋର। ବହୁତ ଦିନ ତଳେ ପର୍ସିଆର ଗୋଟେ ସହରରେ ଜଣେ କପଡ଼ା ବ୍ୟବସାୟୀ ରହୁଥିଲା, ଯାହାଙ୍କ କାସିମ ଆଉ ଆଲିବାବା ନାମରେ ଦୁଇ ପୁତ୍ର ଥିଲା। ପିତାଙ୍କ ମୃତ୍ୟୁ ହେଲା ପରେ ଲୋଭି କାସିମ ଆଲିବାବାକୁ ଠକେଇ ପିତାଙ୍କ ବ୍ୟବସାୟ ଉପରେ କବ୍ଜା କରିନେଲା। କାସିମ ଜଣେ ବଡ଼ ଲୋକ ଝିଅ ସହିତ ବିବାହ କଲା। ଆଲିବାବାକୁ ତା ସ୍ତ୍ରୀ ଆଉ ସନ୍ତାନକୁ ପାଳିବାର ଥିଲା, ତେଣୁ ସିଏ କାଠ କାଟି ଆଉ ବିକ୍ରି କରି ଜୀବନ ଅତିବାହିତ କରୁଥିଲା। ଦିନେ ଆଲିବାବା ଜଙ୍ଗଲରେ କାଠ ସବୁ ଏକାଠି କରୁଥିଲା, ଆଉ ସେତେବେଳେ ଅଚାନକ ତାକୁ ଅନେକ ଘୋଡ଼ାର ଦ୍ରୁତ ଗତିରେ ଧାଇଁବାର ଶବ୍ଦ ଶୁଭିଲା। ଡରିଯିବା କାରଣରୁ ସିଏ ଗୋଟେ ଗଛର ପଛ ଆଡ଼କୁ ଲୁଚିଗଲା। ସେଠି ଘୋଡ଼ା ପିଠିରେ ଚଢ଼ି ଚାଳିଶ ଜଣଙ୍କର ଏକ ଦଳ ବଡ଼ ବଡ଼ ବସ୍ତା ନେଇ ଆସିଲା, ଆଉ ପାହାଡ଼ ତଳକୁ ଥିବା ଗୋଟିଏ ବଡ଼ ପଥର ପାଖରେ ଆସି ଠିଆ ହେଲା। ୟାଙ୍କର କମରପଟିରେ ତରବାରୀ ଆଉ ଛୁରା ଅଛି, ନିଶ୍ଚୟ ଏମାନେ ଗୋଟେ ଚୋରର ଦଳ। କିନ୍ତୁ ଏମାନେ ଏଇ ଜଙ୍ଗଲରେ କ'ଣ ପାଇଁ ଆସିଥିବେ? ସେମାନଙ୍କୁ ମଧ୍ୟରୁ ଜଣେ, ଯାହାକୁ ନେତା ପରି ଲାଗୁଥିଲା, ପଥର ଆଗରେ ଆସିଲା। ଖୋଲି ଯା ସିମ୍ ସିମ୍। ଆଲିବାବା ନିଜ ଆଖିରେ ବିଶ୍ୱାସ କରିପାରୁନଥିଲା। ପଥରଟିଏ ଥିଲା ଗୁମ୍ଫା ଭିତରେ ଥିବାର ପ୍ରବେଶ ଦ୍ୱାର। ଚୋରମାନେ ଗୁମ୍ଫା ଭିତରକୁ ପ୍ରବେଶ କଲା ମାତ୍ରେ କବାଟଟା ବନ୍ଦ ହୋଇଗଲା। ଆଲିବାବା ସ୍ତମ୍ଭିତ ହୋଇକି ରହିଗଲା, ଆଉ ଆତଙ୍କିତ ହୋଇ ଟିକିଏ ବି ହଲି ପାରୁନଥିଲା। କିଛି ସମୟ ପରେ କବାଟ ପୁଣି ଥରେ ଖୋଲିଗଲା, ଆଉ ଚୋରମାନେ ଖାଲି ହାତରେ ବାହାରି ଆସିଲେ। ଲାଗୁଛି ସେମାନେ ବସ୍ତାଗୁଡ଼ିକ ଗୁମ୍ଫା ଭିତରେ ଛାଡ଼ିକି ଆସିଛନ୍ତି। ସମସ୍ତ ଚୋର ଘୋଡ଼ା ଉପରେ ବସିଲେ ଆଉ ଜଙ୍ଗଲରୁ ଚାଲିଗଲେ। ଓହୋ, ସେମାନେ ନିଶ୍ଚୟ ତାଙ୍କ ଗୁପ୍ତଧନ ଏଇଠି ଲୁଚେଇ ରଖନ୍ତି। ଆଲିବାବା ନିଜକୁ ଗୁମ୍ଫା ଭିତରେ ପ୍ରବେଶ କରିବାଠାରୁ ରୋକିପାରିଲା ନାହିଁ। ସେ ପଥର ଆଗରେ ଠିଆ ହୋଇ ଚିଲ୍ଲାଇବାକୁ ଲାଗିଲା, ଖୋଲି ଯା ସିମ୍ ସିମ୍। ପୂର୍ବ ଭଳିଆ କବାଟଟିଏ ଖୋଲିଗଲା, ଆଉ ଆଲିବାବା ଗୁମ୍ଫା ଭିତରେ ପ୍ରବେଶ କଲା। ଆରେ ବା, ଗୁମ୍ଫା ଭିତରେ ସୁନା, ରୂପା, ମୂଲ୍ୟବାନ ବାସନ, ହୀରା, ରୁବି ଆଉ ବହୁତ ଜିନିଷର ସ୍ତୂପ ଥିଲା, ଯାହା ଆଲିବାବା ଏହା ପୂର୍ବରୁ କେବେ ବି ଦେଖିନଥିଲା। ଆଲିବାବାକୁ ବିଶ୍ୱାସ ହେଲା ନାହିଁ ତ ଆଖି ଘସିଲା, କିନ୍ତୁ ସବୁ ଧନ ସମ୍ପଦ ସେଠି ମାଟି ଉପରେ ପଡ଼ିଥିଲା। ମୁଁ କିଛି ମୋହର ନେଇଯିବି, ଚୋରମାନଙ୍କୁ କିଛି ବି ଜଣା ପଡ଼ିବ ନାହିଁ। ଆଲିବାବା ଗୋଟେ ବ୍ୟାଗ୍ ଭରିକି ମୋହର ନେଇ ନିଜ ଘରକୁ ଫେରି ଆସିଲା। ଦେଖ ମୁଁ କ'ଣ ନେଇକି ଆସିଛି। ଆଲିବାବା ସ୍ୱର୍ଣ୍ଣ ମୋହରରେ ଭରା ହୋଇଥିବା ବ୍ୟାଗ୍ ନିଜ ପତ୍ନୀଙ୍କ ଆଗରେ ରଖି ଖାଲି କଲା। ତା ସ୍ତ୍ରୀ ଏତେ ସ୍ୱର୍ଣ୍ଣ ମୋହର ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲା। ତମେ ଏ ମୋହର ସବୁ କ'ଣ ଚୋରି କରିଛ? ଏଇ କାହାଣୀଟି ବହୁତ ଲମ୍ବା, ମୁଁ କିଛି ଚୋରି କରିନି, ଏସବୁ ପୂର୍ବରୁ ହିଁ ଚୋରି କରାଯାଇଛି। ଦିଅନ୍ତୁ ମୁଁ ଗଣି ଦଉଛି। ନାହିଁ, ଏତେ ମୋହର ଆମେ ନିଜେ ଗଣି ପାରିବାନି, ତମେ ମୋ ଭାଇଙ୍କ ଘରକୁ ଯାଅ ଆଉ ତୁଳାଦଣ୍ଡ ନେଇକି ଆସ। ଆଲିବାବାଙ୍କ ପତ୍ନୀ ତୁରନ୍ତ ତା ଭାଇଙ୍କ ଘରକୁ ଗଲା। ଭାଉଜ, ମୋତେ ଆଜି ରାତି ପାଇଁ ଗୋଟେ ତୁଳାଦଣ୍ଡ ଦରକାର, ମୁଁ କାଲି ସକାଳେ ଫେରେଇ ଦେବି। ତୁଳାଦଣ୍ଡରେ କ'ଣ ଓଜନ କରିବ? ବାସ୍ ଶସ୍ୟ ଓଜନ କରିବି। କାସିମଙ୍କ ପତ୍ନୀ ଥିଲା ଜଣେ ଚତୁର ମହିଳା। ସେ ଭାବିଲା ଯେ ଆଲିବାବା ପାଖରେ ଓଜନ କରିବା ପରି ଏତେ ଶସ୍ୟ ତ ଥିବା କଥା ନୁହେଁ, ତେଣୁ ସେ ତୁଳାଦଣ୍ଡ ତଳପଟେ କିଛି ମୋହମ ଲଗାଇ ଆଲିବାବାଙ୍କ ପତ୍ନୀଙ୍କୁ ଦେଲା। ଆଲିବାବାଙ୍କ ପତ୍ନୀ ସ୍ୱର୍ଣ୍ଣ ମୋହର ସବୁ ଓଜନ କଲା, ଆଉ ପରିମାଣ ଦେଖି ବହୁତ ଖୁସି ହେଲା। ଆମେ ତ ଧନୀ ହେଇଗଲୁ, ଏବେ ଯାହା ଇଚ୍ଛା ଆମେ କିଣି ପାରିବା। ଏତେ ଜଲ୍ଦି ନାହିଁ, ଲୋକେ ସନ୍ଦେହ କରିପାରନ୍ତି, ଆମକୁ ଏଇ ବିଷୟଟା ଗୋପନ ରଖିବା ଉଚିତ। ଆଲିବାବାଙ୍କ ପତ୍ନୀ ଯଦ୍ୟପି ମୁହଁ ବନ୍ଦ ରଖିବା ପାଇଁ ରାଜି ହେଲା, କିନ୍ତୁ ତା ପରଦିନ ହିଁ କାସିମଙ୍କ ପତ୍ନୀ ସେମାନଙ୍କ ଗୋପନୀୟତା ବିଷୟରେ ତୁଳାଦଣ୍ଡର ତଳପଟ ଦେଖି ଜାଣିଗଲା। ତତ୍କ୍ଷଣାତ୍ ସିଏ କାସିମଙ୍କୁ ତା ଭାଇ ପାଖରେ ଥିବା ଦୌଲତ ବାବଦରେ କହିଲା। ଆଲିବାବା ପାଖରେ ସ୍ୱର୍ଣ୍ଣ ମୋହର ଅଛି, କିନ୍ତୁ କିପରି ମିଳିଛି ତାକୁ ଏସବୁ ମୋତେ ଜାଣିବାକୁ ହିଁ ପଡ଼ିବ। ଈର୍ଷା କାରଣରୁ କାସିମଙ୍କୁ ନିଦ ଆସିଲା ନାହିଁ, ଆଉ ତୁରନ୍ତ ସିଏ ଆଲିବାବା ଘରକୁ ଧାଇଁଲା। ଆଲି, କେମିତି ଅଛ ଭାଇ? ଯଦି କିଛି ଦରକାର ଥାଏ ସେଥିପାଇଁ ମୁଁ ତମ ପାଖରେ ଆସିଛି, ସଙ୍କୋଚ କରିବନି, ଯାହା ବି ଦରକାର ମୋତେ କୁହ, ତମ ବଡ଼ ଭାଇ ସବୁବେଳେ ତମ ସାଥିରେ ଅଛନ୍ତି।
ଭାଇନା, ମୁଁ ଖୁସି ହେଲି ଯେ ତମେ ମୋ ପାଇଁ ଚିନ୍ତା କର, କିନ୍ତୁ ଏବେ ମୋ ପାଖରେ ପର୍ଯ୍ୟାପ୍ତ ଦୌଲତ ଅଛି, ମୋତେ ଆଉ କିଛି ଦରକାର ନାହିଁ। ଦୌଲତ କେମିତି ଦୌଲତ ମୋତେ ଟିକେ କୁହ ନା। ସରଳ ଆଲିବାବା ତା ପେଟରେ ସତ୍ୟଟା ଲୁଚେଇ ପାରିଲା ନାହିଁ, ଆଉ କାସିମକୁ ସେ ଚୋର ଆଉ ଗୁମ୍ଫା ବିଷୟରେ ସବୁକିଛି କହିଦେଲା। ଇଏ ତ ବହୁତ ଭଲ କଥା, ମୁଁ କାଲି ସକାଳେ ସେଠିକୁ ଯିବି। ଯାହା ବି ହେଉ, ତମ ଦୌଳତର ଦାୟିତ୍ୱ ମୋ ଉପରେ ହିଁ ତ ଅଛି, ମୋତେ ଏହାର ରକ୍ଷା କରିବା ଉଚିତ। ଗୁମ୍ଫାଟିଏ ଖୋଲିବା ପାଇଁ ସଂକ୍ଷିପ୍ତ ଶବ୍ଦଟା କ'ଣ? ଖୋଲି ଯା ସିମ୍ ସିମ୍, ଖୋଲି ଯା ସିମ୍ ସିମ୍, ଖୋଲି ଯା ସିମ୍ ସିମ୍, ମନେ ରଖିବାକୁ ପଡ଼ିବ, ଖୋଲି ଯା ସିମ୍ ସିମ୍। ତା ପରଦିନ ସକାଳେ କାସିମ ସୁନା ଆଣିବା ପାଇଁ ଚାରିଟା ବଳିଷ୍ଠ ଖଚର ନେଇ ଘରୁ ବାହାରିଲା। ମୁଁ ତ ଏବେ ଧନୀ ଠାରୁ ବି ଧନୀ ହେଇଯିବି। ସେ ଗୁମ୍ଫା ପାଖରେ ପହଞ୍ଚିଲା ଆଉ ଚିଲ୍ଲାଇକି କହିଲା, ଖୋଲି ଯା ସିମ୍ ସିମ୍। କବାଟ ଖୋଲିଲା ଆଉ ସେ ପ୍ରବେଶ କଲା ପରେ କବାଟଟା ବନ୍ଦ ହେଇଗଲା। ଅଦ୍ଭୁତ, ଅବିଶ୍ୱାସ୍ୟ, ଏତେ ସୁନା, ଏତେ ରତ୍ନ, ଏତେ ସମ୍ପଦ, ମୁଁ ଏହାଠାରୁ ସବୁ କିଛି ନେଇଯିବି। କାସିମ ଅନେକ ମୋହର ଆଉ ରତ୍ନ ବସ୍ତାରେ ଭରିଲା, କିନ୍ତୁ ଫେରିବା ପାଇଁ କବାଟ ପାଖରେ ଆସିଲା ପରେ ସେ ଠିଆ ହେଇ ଚିନ୍ତା କରିବାକୁ ଲାଗିଲା। ଓ, ଶବ୍ଦଟା କ'ଣ ଥିଲା? ଖୋଲି ଯା ବାର୍ଲି, ଖୋଲି ଯା ଚାଉଳ, ଖୋଲି ଯା କବାଟ। ଆରେ ଯିବାକୁ ଦିଅ, କେହି ତ କବାଟଟା ଖୋଲ। ସମ୍ପଦ ମିଳିବାର ଖୁସିରେ କାସିମ ପାସୱାର୍ଡ ଭୁଲି ଯାଇଥିଲା ଏବଂ ଗୁମ୍ଫା ଭିତରେ ଅଟକି ଯାଇଥିଲା। କିଛି ସମୟ ପରେ ତାକୁ ଘୋଡ଼ା ଚାଲିବାର ଶବ୍ଦ ଶୁଭିଲା। 40 ଚୋରମାନେ ଗୁମ୍ଫାକୁ ଫେରି ଆସିଥିଲେ। ଖୋଲି ଯା ସିମ୍ ସିମ୍। କବାଟ ଖୋଲିଲା ପରେ ସେମାନେ କାସିମକୁ କବାଟ ସମ୍ମୁଖରେ ଆଣ୍ଠୁ ମାଡ଼ି ବସିଥିବା ଅବସ୍ଥାରେ ଦେଖିଲେ। ଗୋଟିଏ ବି ପ୍ରଶ୍ନ ନ ପଚାରି ତାଙ୍କ ନେତା ତାକୁ ଛୁରା ପ୍ରହାରରେ ମାରିଦେଲେ ଏବଂ ତା ଦେହକୁ ଗୁମ୍ଫା ଭିତରେ ହିଁ ଛାଡ଼ିଦେଲେ। କାସିମଙ୍କ ପତ୍ନୀ ଆଲିବାବାଙ୍କ ପାଖରେ ଯାଇ କାସିମଙ୍କ ଅନ୍ତର୍ଦ୍ଧାନ ବିଷୟରେ ସୂଚନା ଦେଲା। ସିଏ ତ ନିଶ୍ଚୟ ଗୁମ୍ଫା ଆଡ଼କୁ ଯାଇଥିବ, ମୁଁ ଯାଇକି ଖୋଜିକି ଆଣୁଛି। ଆଲିବାବା ଗୁମ୍ଫା ଭିତରେ ଗଲା ଆଉ ସେଠି କାସିମଙ୍କ ମୃତ ଶରୀର ଦେଖିବାକୁ ମିଳିଲା। ନାହିଁ, ଇଏ କ'ଣ ହେଇଗଲା ସବୁ? ମୃତଦେହକୁ ଗଧ ପିଠିରେ ଶୁଆଇ ଘରକୁ ନେଇ ଆସିଲା। କାସିମଙ୍କ ଚାକରାଣୀ ମର୍ଗିଆନା ଏହି ଘଟଣା ବିଷୟରେ ସବୁକିଛି ଶୁଣିଲା। ୟାଙ୍କର ମୃତ୍ୟୁର କାରଣ ସମସ୍ତଙ୍କଠୁ ଲୁଚେଇବାକୁ ପଡ଼ିବ। ମୁଁ ଔଷଧ ଆଣିବା ପାଇଁ ହାକିମ ପାଖକୁ ଯାଉଛି, ଯେଥିରୁ ଲାଗିବ ମାଲିକ ଅସୁସ୍ଥ ଅଛନ୍ତି। କାଲି ଆମେ ଜଣେଇଦେବା ଯେ ମାଲିକ ଆଉ ନାହାନ୍ତି। ସମସ୍ତେ ତାହାର ପରିକଳ୍ପନାରେ ସହମତି ଦେଲେ। କିଛି ଦିନ ଭିତରେ ହିଁ କାସିମଙ୍କ ପତ୍ନୀ ଦୁଃଖ ସହନ କରିପାରିଲେନି ଆଉ ମରିଗଲେ। ଏବେ ଏଇଠି ଆଉ କେହି ନାହାନ୍ତି, ଆପଣ ନିଜ ଘରେ ମୋତେ କାମ କରିବାକୁ ଦିଅନ୍ତୁ। ଆଲିବାବାକୁ ଜଣାଥିଲା ଯେ ମର୍ଗିଆନା ଗୋଟେ ଚତୁର ନାରୀ, ଆଉ ଦିନେ ହୁଏତ ସେ କାମରେ ଆସିବ, ତେଣୁ ସେ ମର୍ଗିଆନାକୁ ତା ଘରକୁ ନେଇଗଲା। ତା ପରଦିନ ଚୋରମାନେ ପୁଣି ଗୁମ୍ଫାକୁ ଆସିଲେ। ମୃତଦେହଟା କୁଆଡ଼େ ଗଲା? ଆହୁରି ଜଣେ କେହି ଅଛନ୍ତି ଯିଏ ଏଇ ଗୋପନ ଜାଗା ବାବଦରେ ଜାଣିଛନ୍ତି। ସାରା ଜୀବନ ଧରି ଏହି ସମ୍ପଦ ସବୁ ଏକାଠି କରିଛୁ ଆମେ। ଏହାକୁ ହରାଇବା ପୂର୍ବରୁ ଆମକୁ ଖୋଜିବାକୁ ପଡ଼ିବ ଯେ କିଏ ଆମର ଶତ୍ରୁ। ଏବେ ଗାଁକୁ ଯାଅ ଆଉ ଖବର ଆଣ ଯେ ସାମ୍ପ୍ରତିକ କାହାର ମୃତ୍ୟୁ ହୋଇଛି। ମୃତ ଲୋକ ବିଷୟରେ ଜାଣିବା ନିମନ୍ତେ ସମସ୍ତ ଚୋରମାନେ ଗାଁ ଭିତରେ ଯାଇ ବିକ୍ଷିପ୍ତ ହେଇଗଲେ। ଗୋଟିଏ ଚୋର ଡାକ୍ତରଙ୍କ ଘରକୁ ଆସିଲା। ସଲାମ ହାକିମ ଆଜ୍ଞା, ସାମ୍ପ୍ରତିକ ଗାଁରେ କାହାର ମୃତ୍ୟୁ ହୋଇଛି ବୋଲି ଆପଣ ଜାଣିଛନ୍ତି କି? ହଁ, କାସିମର ମୃତ୍ୟୁ ହୋଇଛି। ତାଙ୍କ ପରିଚାରିକ ଦ୍ୱାରା କହିଥିବା ଲକ୍ଷଣ ଅନୁସାରେ ମୁଁ ଔଷଧ ଦେଇଥିଲି, କିନ୍ତୁ ସେ ବଞ୍ଚିଲା ନାହିଁ। ମୁଁ ତା ପାଇଁ ବହୁତ ଦୁଃଖିତ। ଇଏ ତ ବହୁତ ଖରାପ ହେଇଛି। ତା ଘରଟା କେଉଁଠି? ସେଇ ଘରେ ତ କେହି ବି ରହୁନାହାନ୍ତି ଏବେ, କିନ୍ତୁ ତାର ଜଣେ ଭାଇ ଆଲିବାବା ପାଖରେ କେଉଁ ଗଳିରେ ରହନ୍ତି ସିଏ। ଚୋରକୁ ସନ୍ଦେହ ହେଲା ଯେ ନିଶ୍ଚୟ ଆଲିବାବା ହିଁ ମୃତଦେହଟା ନେଇ ଆସିଥିବ, ତେଣୁ ସେ ରାତିକୁ ତା ଘରକୁ ଯାଇ ଉପସ୍ଥିତ ହେଲା। କିନ୍ତୁ ଘରେ କେହି ବି ନଥିଲେ। ସେ କବାଟ ଉପରେ ଗୋଟେ ଚିହ୍ନ ପକାଇଦେଲା। କାଲି ମୁଁ ମୋ ଦଳ ନେଇ ଆସିବି ଆଉ ସମସ୍ତଙ୍କୁ ଖତମ କରିଦେବି। ତା ପରଦିନ ସକାଳେ ମର୍ଗିଆନା କବାଟ ଉପରେ ଚିହ୍ନଟିଏ ଦେଖିଲା। ଚତୁର ମର୍ଗିଆନା ଅନୁମାନ କଲା ଯେ ପରିବାର ଉପରେ କୌଣସି ବିପଦ ଆସିପାରେ। ସିଏ ଗଳିର ସବୁ ଘର ଉପରେ ଏକାପରି ଚିହ୍ନ ପକାଇଦେଲା। ମଧ୍ୟରାତ୍ରି ହେଲା ପରେ ଚୋରମାନେ ଗାଁରେ ତ ଆସିଲେ, କିନ୍ତୁ ବିଭ୍ରାନ୍ତ ହୋଇଗଲେ, କାରଣ ସବୁ ଘର ଉପରେ ଏକାପରେ ହିଁ ଚିହ୍ନ ଥିଲା। ନିରାଶ ହୋଇ ସେମାନେ ଫେରିଗଲେ। କାଲି ମୁଁ ନିଜେ ଯାଇକି ଖୋଜିବି। ଦଳର ନେତା
ଏବେ ସ୍ୱୟଂ ଯିବା ପାଇଁ ସିଦ୍ଧାନ୍ତ ନେଲା। କିନ୍ତୁ ସେ ଅନ୍ୟଙ୍କ ଠାରୁ ଚତୁର, ସେ ଘର ଉପରେ ଚିହ୍ନ ଦେଲା ନାହିଁ, ବରଂ ମନେ ରଖିବା ପାଇଁ ସମସ୍ତ ଘରକୁ ଧ୍ୟାନପୂର୍ବକ ଦେଖିବାକୁ ଲାଗିଲା। ସେ 40ଟା ଖଚର ଆଉ 40ଟା ଖାଲି ପିପା ଆଣିଲା। ଗୋଟିଏ ପିପାରେ ତେଲ ଭରାଗଲା ଆଉ ଅବଶିଷ୍ଟ ପିପାଗୁଡ଼ିକ ଭିତରେ ବାକି ଚୋରମାନଙ୍କୁ ଲୁଚି ଯିବା ପାଇଁ କହିଲା। ତାପରେ ନେତା ଚୋର ନିଜକୁ ଜଣେ ତେଲ ବ୍ୟବସାୟୀ ବୋଲି ପ୍ରକାଶ କଲା ଆଉ ସେମାନେ ଯାଇ ପହଞ୍ଚିଲେ ଆଲିବାବାଙ୍କ ଘରେ। ଆପଣ କାହାକୁ ଖୋଜୁଛନ୍ତି? କଥା ହେଲା, ମୁଁ ଜଣେ ତେଲ ବ୍ୟବସାୟୀ, ଆଉ ଏଠି ତେଲ ବିକ୍ରି କରିବା ପାଇଁ ଆସିଛି। ବହୁତ ରାତି ହେଇଯାଇଛି, ତେଣୁ ରହିବା ପାଇଁ ଗୋଟିଏ ଆଶ୍ରୟ ଖୋଜୁଛି। ସହର ଏଇଠୁ ବହୁତ ଦୂର, ଘର ଭିତରକୁ ଆସନ୍ତୁ ଆଉ ବିଶ୍ରାମ କରନ୍ତୁ। ପ୍ରଥମେ ଆପଣଙ୍କ ପିପା ସବୁ ଦେଖାନ୍ତୁ। ଓହୋ, ନିଶ୍ଚୟ ଦେଖନ୍ତୁ ନା। ଆପଣଙ୍କ ଭଳିଆ ସୁନ୍ଦର ମହିଳା ଯଦି ଚାହୁଁଛନ୍ତି ତ କାହିଁକି ନୁହେଁ। ସୌଭାଗ୍ୟକ୍ରମେ ମର୍ଗିଆନା ତେଲ ଥିବା ପିପାଟିଏ ଖୋଲିଲା। ସେ ଆଶ୍ୱସ୍ତ ହେଲା, ନେତା ବି ନିଶ୍ଚିନ୍ତ ହେଲେ। ସବୁ ଚୋରମାନେ ଘରକୁ ପଶିଲେ। ରାତ୍ରି ଭୋଜନ ପାଇଁ ମର୍ଗିଆନା ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କଲା। ଖାଦ୍ୟ ପରିବେଷଣ କରିବା ସମୟରେ ମର୍ଗିଆନା ବ୍ୟବସାୟୀଙ୍କ ଅଙ୍ଗୁଳିରେ ଗୋଟିଏ ମୁଦି ଦେଖିଲା। ତାକୁ ସ୍ମରଣ ଆସିଲା ଯେ ଆଲିବାବା ମଧ୍ୟ ଏମିତି ହିଁ ଗୋଟିଏ ମୁଦି ଆଣିଥିଲା। ପୁଣି ତାକୁ ସନ୍ଦେହ ହେଲା। ସେ ଧୀରେ ଧୀରେ ପିପାଗୁଡ଼ିକ ପାଖରେ ଯାଇ ବାଡ଼େଇବାକୁ ଲାଗିଲା। କ'ଣ ଆମେ ବାହାରି ଆସିବା ଆଜ୍ଞା? ମର୍ଗିଆନା ତାଙ୍କର ସମ୍ପୂର୍ଣ୍ଣ ଚାଲ ଜାଣିଗଲା। ସେ ସବୁ ପିପା ଭିତରେ ଗୋଟିଏ କରି ଚୋର ଅଛି ଏହା ମଧ୍ୟ ବୁଝିଲା। ସେ ତେଲ ଭରା ହୋଇଥିବା ପିପାଟିଏ ନେଲା ଆଉ ଗୋଟେ ବଡ଼ କରେଇରେ ଗରମ କଲା, ଆଉ ସେହି ଗରମ ତେଲ ଜଗ୍ ଦ୍ୱାରା ପ୍ରତ୍ୟେକ ପିପାରେ ଢାଳିଦେଲା। ଏହି ପ୍ରକାରରେ ସେ ଚୋରମାନଙ୍କଠାରୁ ନିଜକୁ ରକ୍ଷା କଲା। ରାତି ହେଲା ପରେ ନେତା ଚୋର ଆସିଲା ଆଉ ତା ସଙ୍ଗୀ ଚୋରମାନଙ୍କୁ ଡାକିଲା। କିନ୍ତୁ ପିପାଗୁଡ଼ିକ ଖୋଲିବା ପରେ ସେ ଅଚମ୍ଭିତ ଆଉ ଡରିଗଲା। ସେ ତା ନିଜ ଫାନ୍ଦରେ ନିଜେ ହିଁ ଫସି ଯାଇଥିଲା। ଆତଙ୍କିତ ହୋଇ ନେତା ଚୋର ସେଠୁ ପଳାଇଲା। ତା ପରଦିନ ମର୍ଗିଆନା ସମସ୍ତ ଘଟଣା ଆଲିବାବାକୁ କହିଲା। ତମେ ମୋ ଜୀବନ ରକ୍ଷା କରିଛ, ମୁଁ ଯେତେ ବି ଧନ୍ୟବାଦ ଦେବି ତାହା କମ୍ ହିଁ ହେବ। ଆଜିଠାରୁ ତମେ ଆମ ପରିବାରର ସଦସ୍ୟ ହେଲ, କେବଳ ପରିଚାରିକା ନୁହଁ। ବହୁତ ଧନ୍ୟବାଦ ମାଲିକ। ତାପରେ ସେମାନେ ଏକ ସୁଖୀ ପରିବାର ରୂପେ ସାଥିରେ ରହିବାକୁ ଲାଗିଲେ। କେବଳ ଆଲିବାବାକୁ ହିଁ ଏବେ ଗୁପ୍ତ ଧନର ଗୋପନ ଗୁମ୍ଫା ବିଷୟରେ ଜଣାଥିଲା। ଖୋଲିଯା ସିମ୍ ସିମ୍।